ମୁଁ ତମକୁ କଣ ଆଳତି ଦଉଛି ମୁଁ ଦୀପ ଦେଖଉଛି ପରା ଏ ଦୀପ କାଲି ସକାଳ ହବା ପର୍ଯ୍ୟନ୍ତ ଯେମିତି ଟିକେ ବି ନ ଲିଭେ ବୁଝିଲ ଆଉ ଯଦି ଏ ଦୀପ ଲିଭିଲା ତମ ସଂସାରର ଦୀପଟା ଟୋଟାଲି ଲିଭିଯିବ କଣ ପାଇଁ ଇଏ ତମ ବୁଢାର ପୁରା ଅଢେଇ ପାତିକା ଲାଗିଛି ମାମୁର ତ ଦିଟା ପାଦ ଥିଲା ଦିଟା ଗୋଡ ପୁଣି ଫାଳେ ଗୋଡ କୋଉଠି ହେଲା ସେଇ ଫାଳେ ପାଦଟା ଥିଲା ଯୋଉଟା ତମେ ମାନେ ଜାଣିବ ସେଇଥିପାଇଁ ଅଢେଇ ପାତିକା ଲାଗିଛି ତୁ ସେ ବିଷୟରେ ଜାଣିନୁ ଆମେ ବି କେହି ଜାଣିନୁ ସେ ବିଷୟରେ ବୋଉ ଦେଖିଥବ ବୋଉ ଥିଲେ ସିନା କହିଥାନ୍ତା ବୋଉ ତ ନାହିଁ ଆଉ କଣ କରିବା ନା ତମେ କହିଲ ହଉ କାଲି ସକାଳ ହବା ପର୍ଯ୍ୟନ୍ତ ଯେମିତି ଏ ଦୀପ ଜମା ନ ଲିଭେ ଜଣିଏ କିଏ ଜଗିକିରି ବସିବ ବୁଝିଲ ତମ ବୁଢା ପାଇଁ ଭାରି ଟେନସନ ଅଛି ଯାହା ବି ହେଲେ ଜଗିବ ମୁଁ ଯାଉଛି ହେଲା କିଏ ଜଳେଇକି ରହିବ ତମେ ମାନେ ମୋ ବୋହୁ କଣ ପାଇଁ ଅନେଇଛ ସେ କଣ ମୋ ଶ୍ୱଶୁର ସେ ତ ମୋ ଖୁଟାସୁର ତାଙ୍କ ବୋହୁ କହୁନ ସେ ଦୀପ ବସି ଜାଳିବେ ଆହୁରି ବାକି ଥିଲା ବୁଢା ରୋଗରେ ପଡିଲା ଦିନ ତୁ ତା ଝାଡା ମୁତ ସବୁ ମୁଁ କରୁଛି ଏବେ ଦୀପ ବି ବସି ମୁଁ ଜାଳିବି କାଇଁ ତା ଜନ୍ମ କଲା ଝିଅକୁ କହୁନା ମୁଁ ଦୀପ ଜାଳିବି ମୁଁ ସେ ଦୀପ ମୁଁ ଜାଳି ପାରିବିନି ଜମି ବାଡି ନବ ପୁଅ ବୋହୁ ଦୀପ ଜାଳିବି ମୁଁ ରାତି ଅନିଦ୍ରା ହେଲେ ମୋ ଆଖି ବଳ ପଡିବ ମୋର କେତେ ବଡ ବଡ ସ୍ୱପ୍ନ ଅଛି ମୁଁ ଜାଳି ପାରିବି ଯିଏ ଜମି ନେଇଛି ସିଏ ଜାଳିବ ଭାଇ ତୁ ଜାଳ ତତେ ବାହାଟା ମୁଁ କରିବି ନା ହଉ ମଙ୍ଗୁଳି ତୁ ତ ମୋ ସାନ ଭାଇଟା ବାଗିଆ ହବୁ ଆଉ ତତେ ମାମୁଁ ଭାରି ଭଲ ପାଏ ଏଇ କାମଟା କରିପାରିବୁନୁ ତୁ ଏଇଟା ଭାବୁଛୁ କି ତତେ ଅମଙ୍ଗଳିଆ ଅମଙ୍ଗଳିଆ ଡାକୁଛନ୍ତି ସମସ୍ତେ ତତେ ଖରାପ ଲାଗୁଛି ମୁଁ ଜାଣି ତତେ ଖରାପ ଲାଗୁଛି କିନ୍ତୁ ଅନିଲୁ ଆଜି ରାତି ବସି ତୁ ଯଦି ଏ ଦୀପଟା ଜାଳିଦେଲୁ ତତେ କେହି ଅମଙ୍ଗଳିଆ ଡାକିବ ଏଇ କେଉ ଡାକିବ ସମସ୍ତେ ମଙ୍ଗୁଳି ଡାକିବ ଥାଉ ମୋ ମଙ୍ଗୁଳି ଡାକ ଦରକାର ନାହିଁ ମତେ ଅମଙ୍ଗଳିଆ ଡାକ ବର ମୁଁ ଦୀପ ଜାଳିବିନି ଆଉ କଣ ହେଇଛି ଦଉଛୁ ତୁ ବୋକାଟା ଦି ଯା ତୁ ଆମ ଗାଁର ଗୋଟେ ଷଣ୍ଢ ହାଁ ତୁ ଆଜି ପ୍ରମାଣ କରି ଦେଖେଇ ଦେ ତୋର ଅଛି ବଡ ବୋଲି କଣ ବଡ ଆରେ ତୋ ଧୈର୍ଯ୍ୟ ସାହସ ତୋର ବଡ ଅଛି ନା ନାଇଁ ଆଜିକାଲି ଟୋକା ତୁ ଡରୁଛୁ ଇଏ ଭୂତ କିଛି ନାହିଁ ଯା କେମିତି ଫସି